ମୁଖ୍ୟତଃ ଏଇ ବ୍ରତଘର ସମାରୋହ ବ୍ରାହ୍ମଣଙ୍କ ଘରେ ହୁଏ ତାଙ୍କ ଘର ପିଲାମାନଙ୍କର ପ୍ରଥମ କରି ଯେଉଁ ପଇତା ସେମାନେ ପକାନ୍ତି ସେହି ସମୟରେ ଏଇ ବ୍ରତଘର ସମାରୋହ ହୋଇଥାଏ ବ୍ରତଘର ସମାରୋହକୁ ଇଂଲିଶରେ ଆମେ କହିବା ଥ୍ରେଟ୍ ସେରିମୋନି ଥ୍ରେ ଏଟ୍ ସେରିମୋନି କୁମାରିତ୍ୱ ପ୍ରାପ୍ତି ଉତ୍ସବ ମୁଖ୍ୟତଃ ଏହି ଉତ୍ସବଟି ପ୍ରଥମ କରି କୁମାରୀ ଝିଅମାନେ ଯେଉଁ ସମୟରେ କୁମାରିତ୍ୱ ପ୍ରାପ୍ତି କରନ୍ତି ସେହି ସମୟରେ ହିନ୍ଦୁମାନଙ୍କ ଘରେ ପୂଜା ପାଠ କରାହେଇ ଗୋଟିଏ ସମାରୋହ ହୋଇଥାଏ ତେବେ ଏହି କୁମାରିତ୍ୱ ପ୍ରାପ୍ତି ଉତ୍ସବକୁ ଇଂଲିଶରେ ଆମେ କହିବା ସେରିମନି ପପର୍ଟି ସେରିମନି କର୍ଣ୍ଣବିନ୍ଧ ସମାରୋହ ଏହି ସମାରୋହରେ ଝିଅମାନଙ୍କର ପ୍ରଥମ କରି କାନଫୋଡ଼ା ହୋଇଥାଏ ତେବେ ଏହି କର୍ଣ୍ଣବିନ୍ଧ ସମାରୋହକୁ ଇଂଲିଶରେ ଆମେ କହିବା ଇଆର୍ ପିୟର୍ସିଂ ସେରିମନି ୟର ପିୟର୍ସିଂ ସେରିମନି ରାଜ୍ୟାଭିଷେକ ଯାହାକୁ ଇଂଲିଶରେ ଆମେ କହିବା करोनेसन सेरीमोसन सेरीमो शिक्षा समाप्त समारोह कहबा कन्वोकेशन सेरीमो कन्वोकेशन सेरीमो सादखिया उत्सव आपान प्रेग्नेंट लेडी म 7 मंथ जो समय चाहिँ समयमा तपा घरूार आए विभिन्न प्रकार खाइसम्म तपाईँ यही सादखिया उत्सवको कहबा ଆପଣମାନେ ଜାଣିଥିବେ ଛୋଟ ଛୁଆଙ୍କର ଏକୋଇଶିଆ ସମୟରେ ସେମାନଙ୍କର ନାମକରଣ ହୋଇଥାଏ ତେବେ ଏହି ନାମକରଣ ଉତ୍ସବ ବା ସମାରୋହକୁ ଇଂଲିଶରେ ଆମେ କହିବା ମୁଣ୍ଡନ ଉତ୍ସବ ବା ସମାରୋହ ଛୋଟ ପିଲାମାନେ ଯେଉଁ ସମୟରେ ବର୍ଷକର ହୋଇଥାନ୍ତି ସେଇ ସମୟରେ ତାଙ୍କର ପ୍ରଥମ କରି ମୁଣ୍ଡନ କରାହୁଏ ସେମାନଙ୍କୁ ତେବେ ଏହି ମୁଣ୍ଡନ ଉତ୍ସବକୁ ଆମେ ଇଂଲିଶରେ କହିବା

आपने देखि रो लास्ट इयर पे विदाय संवर्धना दि जाए कि घरे और संवर्धना दि जाए तेबा संबर्धना को इंग्लीश्रेवा फेयर फेयरवेल पार्टी फेयरवेल फेयर फेयरवेल पार्टी और इट फेयरवेल सेरीमोनि निर्बंध समारोह जहाँ रे आम कह एंगेजमेंट सेरीमोनि और रिंग सेरेमनी एंगेजमेंट सेरेमनी और यू कैन से इट रिंग सेरेमनी विवाह समारोह विवाह समारोह को इंग्लिश रे आमे कहबा वेडिंग सेरेमनी वेडिंग सेरेमनी हमर तो माने जानिथिबे विवाह पूर्व रो मेहंदी हळदी आउ संगीत रो समारोह हेथाय तबे एही तीनोटी जका समारोह को इंग्लिश रे आमे कहबा प्री वेडिंग इवेंट्स और প্রি ওয়েডিং সেমোনি প্রি ওয়েডিং ইভেট সেরিমনি প্রি ওয়েডিং সেমোনি আপন মানে জাঁথি চাকরি কার্যকাল সমাথপ পরে চাকরি অবসর পড়ে তো এই অবসর গ্রহণ সমারোহলিশে কেবা রিটায়ারমেন্ট সেমোনি রিটায়ারমেন্ট সেরিমোনি অন্তম সংস্কার সমারোহ যা ইংলিশ আমি কেবা ফিউনেল সেমোনি ସେରିମୋନି ପତାକା ଉତ୍ତୋଳନ ସମାରୋହ ଯାହାକୁ ଇଂଲିଶରେ ଆମେ କହିବା ଫ୍ଲାଗ୍ଟିଙ୍ଗ ସେରିମୋନି ଫ୍ଲାଗ୍ଟିଙ୍ଗ ସେରିମୋନି ଆପଣମାନେ ଜାଣିଥିବେ ଓଡ଼ିଶାର କିଛି ଜାଗାରେ ଖରାଦିନେ ଦଣ୍ଡ ନାଚ ସମୟରେ ନିଆଁରେ ଚାଲିବାର ଗୋଟେ ସମାରୋହ କରାହୋଇଥାଏ ଗୋଟେ ଆୟୋଜନ କରାହୋଇଥାଏ ନିଆଁରେ ଲୋକମାନେ ଚାଲନ୍ତି ସେମାନଙ୍କର ମାନସିକ ପୂରଣ କରିବା ପାଇଁ ତେବେ ଏହି ନିଆଁରେ ଚାଲିବା ସମାରୋହକୁ ଇଂଲିଶରେ ଆମେ କହିବା fireworking ceremony fireworking ceremony বৃক্ষ রোপণ সমারোহ যাহা কো ইংলিশ রে আমি কইবা ট্রি প্লান্টিং সেরিমনি ট্রি প্লান্টিং সেরিমনি ওপেনিং সেরিমনি ওপেনিং সেরিমনি উদযাপন সমারোহ গোটে এগাম্পল মু আপনার দেখি যে সময় টোকিও অলম্পিক্স হুয়ে কিংবা আমার ওয়ার্ল্ড কপ হয়ে থাকে সেই সময়ের ম্যাচগুড় খেল সরিপরে উদযাপন সমারোহ করা হুয়ে তে এই উদযাপন সমারোহ ইংলিশ রে আমি কবা ক্লোজিং সেমোনি ক্লোজিং সেমোনি আপনার টিভি দেখি মন্ত্রী ও বিধায়ক মানুষ ଶପଥ ଗ୍ରହଣ କରାହୁଏ ଶପଥପାଠ ସେମାନେ କରନ୍ତି ତେବେ ଏହି ସମାରୋହକୁ ଇଂଲିଶରେ ଆମେ କହିବା ସ୍ୱେରିଂ ସେରିମୋନି ସ୍ୱେରିଂ ସେରିମୋନି ଗଭର୍ଣ୍ଣମେଣ୍ଟର କୌଣସି ଏକ ପ୍ରୋଜେକ୍ଟର କାମ ସରିଗଲେ ସେ ସମୟରେ ଆପଣମାନେ ଦେଖିଥିବେ ଶିଳାନ୍ୟାସ କରାହୁଏ ତେବେ ଏହି ଶିଳାନ୍ୟାସ ସମାରୋହକୁ ଇଂଲିଶ୍ରେ ଆମେ କହିବା ଫାଉଣ୍ଡେସନ୍ ଷ୍ଟୋନ୍ ଲାଇଙ୍ଗ ସେରିମୋନି ଫାଉଣ୍ଡେସନ୍ ଷ୍ଟୋନ୍ ଲାଇଙ୍ଗ ସେରିମୋନି ତେବେ ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ସବୁଦିନ ଭଳି ଆଜି ମଧ୍ୟ ରହିଛି ଗୋଟିଏ ପ୍ରଶ୍ନ ତେବେ ପ୍ରଶ୍ନଟି ଶୁଣି ରଖନ୍ତୁ ବ୍ରତଘର ସମାରୋହ ଏବଂ ରାଜ୍ୟାଭିଷେକ ସମାରୋହକୁ ଇଂଲିଶରେ କ'ଣ କୁହାଯାଏ व्रतघर समारोह समार रे समारोहको इङ्गलिसे कहाँ तार उत्तर आप म कमेन्ट्रे लेखि जनाउ भिडियो भन्नु लागुले आपण फ्यामिली एवं फ्रेंड्स म सहित सेयर गरिदिनु च्याने नै च्याने सब्सक्राइब भुलबेन सो द्याट इट फ्रेंड्स विल बी मीटिंग इन आउ नेक्स भिडियो टेल देन बाय बाय टेक केयर थैंक यू